ହାଏ ସାଙ୍ଗମାନେ, ପ୍ରତ୍ୟେକ ଦିନ ପରେ ଆଜି ଆପଣମାନଙ୍କ ପାଇଁ ଭୋଟର କାର୍ଡ଼ ଆବେଦନକୁ ନେଇ ବଡ଼ ଅପଡ଼େଟ୍ ନେଇକି ଆସିଛି। ଅପଡ଼େଟ୍ଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ସାଙ୍ଗମାନେ, ଯଦି ଆପଣଙ୍କୁ ଚଳିତ ବର୍ଷ ଅକ୍ଟୋବର 2023 ସୁଦ୍ଧା 18 ବର୍ଷ ହେଇଯାଉଛି, ତେବେ ଆପଣମାନେ ଭୋଟର କାର୍ଡ଼ ଆବେଦନ କରିପାରିବେ। ତେବେ ଆପଣମାନେ ଯଦି ନୂଆ ଭୋଟର କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଭୋଟର କାର୍ଡ଼ରେ ସଂଶୋଧନ ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପରିବାରର କୌଣସି ଲୋକଙ୍କ ଡେଥ୍ ହୋଇସାରିଛି, ତାଙ୍କର ନାମ ଭୋଟର ଲିଷ୍ଟରେ ଅଛି, ଯଦି ଭୋଟର ଲିଷ୍ଟରୁ ନାମ କାଟିବାକୁ ଚାହୁଁଛନ୍ତି ଏବଂ ଆପଣମାନଙ୍କୁ କୌଣସି ଅନଲାଇନ୍ ସର୍ଭିସ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଆପଣ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ, ତାହେଲେ ଆପଣ କିପରି ନୂଆ ଭୋଟର କାର୍ଡ଼ ଆବେଦନ କରିବେ ବା ଆପଣଙ୍କ ଭୋଟର କାର୍ଡ଼ରେ କୌଣସି ଭୁଲ ଥିଲେ ତାହା ସଂଶୋଧନ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଆଗାମୀ 2024 ନିର୍ବାଚନ ପାଇଁ ରାଜ୍ୟ ଇଲେକ୍ସନ୍ କମିଶନ ତରଫରୁ ନୂତନ ଭୋଟର କାର୍ଡ଼ର ଆବେଦନ ବା ଭୋଟର କାର୍ଡ଼ର ସଂଶୋଧନ କରିବା କିମ୍ବା ଭୋଟର ଲିଷ୍ଟରୁ ନାମ କାଟିବା ପାଇଁ ପ୍ରତ୍ୟେକ ଗ୍ରାମରେ ସର୍ଭେ ଚାଲିଛି। ଏବେ ପ୍ରତ୍ୟେକ ବୁଥରେ ରାଜ୍ୟ ଇଲେକ୍ସନ୍ କମିଶନର ଅଧିକାରୀ ଏବଂ କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ବୁଲି ସର୍ଭେ କରୁଛନ୍ତି। ବର୍ତ୍ତମାନ ଏହା ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ସର୍ଭେ ଜାରି ରହିବ। ଯଦି ଆପଣଙ୍କୁ 18 ବର୍ଷ ହୋଇସାରିଛି ବା ଅକ୍ଟୋବର 2023 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଯାଉଛି, ସେମାନେ ମଧ୍ୟ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ କିମ୍ବା ଆପଣଙ୍କ ଭୋଟର କାର୍ଡ଼ରେ କୌଣସି ତ୍ରୁଟି ବା ଭୁଲ ଥାଏ, ତେବେ ଆପଣ ସଂଶୋଧନ ବା କରେକ୍ସନ୍ ମଧ୍ୟ କରିପାରିବେ। ନୂଆ ଭୋଟର କାର୍ଡ଼ର ଆବେଦନ ପାଇଁ ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ ବା ବ୍ୟାଙ୍କ ପାସବୁକ୍ ଦେଇ ନୂଆ ଭୋଟର କାର୍ଡ଼ର ଆବେଦନ କରିପାରିବେ ବା ସଂଶୋଧନ କରିବାକୁ ଚାହୁଁଥିଲେ ସଂଶୋଧନ ମଧ୍ୟ କରିପାରିବେ। ତା ସହ ଆପଣଙ୍କ ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଯଦି ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ମୃତ୍ୟୁବରଣ କରିସାରିଛନ୍ତି, ସେମାନଙ୍କର ନାମ 2024 ଭୋଟର ଲିଷ୍ଟରୁ କାଟିବାକୁ ଚାହୁଁଛନ୍ତି, ତେବେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡେଥ୍ ସାର୍ଟିଫିକେଟ୍ ପ୍ରମାଣପତ୍ର ଦେଇ ଭୋଟର ଲିଷ୍ଟରୁ ନାମ କାଟିପାରିବେ। ଏହିସବୁ ଡକୁମେଣ୍ଟସ୍ ଯୋଗାଡ଼ କରି ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କ ଗ୍ରାମରେ ଯେବେ ସର୍ଭେ ଆରମ୍ଭ ହେବ, ଏହିସବୁ ଡକୁମେଣ୍ଟସ୍ ଦେଇ ଆପଣମାନେ ନିଜର ନୂଆ ଭୋଟର କାର୍ଡ଼ ଆବେଦନ ବା ସଂଶୋଧନ କରିପାରିବେ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଲା, ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ବୁଥରେ ସର୍ଭେ ଆରମ୍ଭ ହୋଇଗଲାଣି। ଆପଣମାନଙ୍କ ଗ୍ରାମରେ ସର୍ଭେ ଆରମ୍ଭ ହୋଇଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।